ଓଡ଼ିଶାବାସୀଙ୍କୁ ବିକାଶ ଧୋକା। ପୂର୍ବ ବିଜେଡି ସରକାର ଅପାରଗତା ଯୋଗୁଁ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଦୁର୍ଗମବାସୀ। ଜିଲ୍ଲାକୁ 35 ବର୍ଷ ଓ ପୂର୍ବ ସରକାରର 24 ବର୍ଷର ଶାସନ ସତ୍ତ୍ୱେ ବିକାଶ ଏଠି ବାଟମଣା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ସ୍ୱଚ୍ଛ ପାନୀୟ ଜଳରୁ ବଞ୍ଚିତ ଅଞ୍ଚଳବାସୀ। 11ଟି ବ୍ଲକ, 182 ପଞ୍ଚାୟତର 2672ଟି ଗ୍ରାମକୁ ନେଇ ଗଠିତ ରାୟଗଡ଼ା ଜିଲ୍ଲା। ରାୟଗଡ଼ାର 114ଟି ଗ୍ରାମର 4816ଟି ପରିବାର ଆଜି ବି ବିଜୁଳି ଆଲୁଅରୁ ବଞ୍ଚିତ। ବେକାରୀ ତଥା ଦାଦନ ସମସ୍ୟାରେ ଜର୍ଜରିତ ଏହି ଇଲାକା। ପାଣି ବିଷୟ ଅସୁବିଧା ଆଉ ରାସ୍ତା ସବୁ ଘର ପିଛା ସବୁ ଅସୁବିଧା, ଏମିତି ପାଣି ପଡ଼ିଯାଉଛି, ନାଇଁ କରେଣ୍ଟ ପିଛା ନାହିଁ, ନାଇଁ ପାଠ ପିଛା ପଢ଼ୁନାହାନ୍ତି, କିଛି କରୁନାହାନ୍ତି, ସ୍କୁଲ ପିଛା ନାହିଁ କି ଅଙ୍ଗନବାଡ଼ି ପିଛା ନାହିଁ, ରାସ୍ତା ନାହିଁ, କରେଣ୍ଟ ନାହିଁ, କିଛି ନାହିଁ। ଆଉ କେତେ ଅସୁବିଧାରେ ଅଛି, ସେ କ'ଣ କିଏ ଜ୍ୱର ପର ହେଲେ ବି କେତେ କଷ୍ଟରେ ନେଉଛି, ତାକୁ ହାଡ଼େ ନେଇକି ଏଇଠି ହରକୋଣାର ହାଡ଼ିଆର ବୋଇଁକି ନେଉଛି, ଆଗ କିଏ ଜ୍ୱର ହେଲେ ସେଠି ଗାଡ଼ିକୁ ଡାକି କରି ନେଉଛି। କରେଣ୍ଟ ନାହିଁ, ପାଣି ବି ଅସୁବିଧା ହେଉଛି, ଆଜ୍ଞା ପାଣି ବି ନାହିଁ, କିଛି ନାହିଁ, ସେ ଇନ୍ଦ୍ରବାସୀ ଘର ବି କିଛି ନାହିଁ, କାହାକୁ ବି ମିଳିନାହିଁ ଆଜ୍ଞା, ରାସ୍ତା କିଛି ନାହିଁ ଆଜ୍ଞା, ଚାଉଳ ପାଇଁ ମେଡ଼ିକାଲ ଯିବା ପାଇଁ ବି କିଛି ଇଏ ଅସୁବିଧା ହେଇଯାଉଛି। ବର୍ଷା ମାସରେ ବିଲକୁଲ ଚାଲିବା ପାଇଁ ହେଉନି, କରେଣ୍ଟ ନାହିଁ, ନେଟୱାର୍କ ପାଉନି, କେଉଁଠି ଫୋନ୍ କରିବା ବୋଲେ ନେଟୱାର୍କ ବି ହେଉନି, ତାପରେ ସୋଲର ଦିଆ ହେଇଥିଲା ସୋଲର ବି ନଷ୍ଟ ହେଇଯାଇଛି। ଏ ହେଉଛି ରାୟଗଡ଼ା ଜିଲ୍ଲା ସଦର ରାୟଗଡ଼ା ବ୍ଲକର କୁମ୍ଭୀକଟା ପଞ୍ଚାୟତ ଅନ୍ତର୍ଗତ ହରକଣା ଗ୍ରାମର ଦୃଶ୍ୟ, ଯେଉଁଠି ବସବାସ କରନ୍ତି ପ୍ରାୟ 15ଟି ପରିବାରର 80ରୁ ଉର୍ଦ୍ଧ୍ୱ ଲୋକେ। କିନ୍ତୁ ଆଜି ବି ଏଠି ବିକାଶ ସାତ ସପନ, ଗାଁକୁ ନାହିଁ ପକ୍କା ରାସ୍ତା, ବିଜୁଳି ହେଉ କି ପିଇବା ନିମନ୍ତେ ଶୁଦ୍ଧ ପାନୀୟ ଜଳ ଅବା ସ୍ୱାସ୍ଥ୍ୟ ସେବା, ଦୁର୍ଗମବାସୀଙ୍କ ପାଇଁ ପାଲଟିଛି ସାତ ସପନ। ସେହିପରି କଲ୍ୟାଣ ସିଂହପୁର ବ୍ଲକ ଅନ୍ତର୍ଗତ ବାରଶାଲି ପଞ୍ଚାୟତର ବାରଖଣ୍ଡ ଗାଁର 1100 ପରିବାର ଓ ଧାମୁଣୀପଙ୍ଗା ପଞ୍ଚାୟତର 2ଟି ଗାଁ ଓ ସଦର ବ୍ଲକର ଗୋଟିଏ ଗାଁ ଆଜି ବି ବିଜୁଳି ଆଲୁଅରୁ ବଞ୍ଚିତ। କରେଣ୍ଟ ନାହିଁ, କରେଣ୍ଟ ପାଇଁ ଏକା ଆମର ବେଶୀ ଅସୁବିଧା ହେଉଛି, ଟିକେ ଖାଇବା ପିଇବାଟା ସବୁ ସରକାର ଟିକେ ଦେଉଛନ୍ତି, ସେଠି ଟିକେ ସୁବିଧା ହେଉଛି, କରେଣ୍ଟ ପାଇଁ ଏକା ରାତିରେ ବେଶୀ ଅସୁବିଧା ହେଉଛି, ପାଣି ପାଇଁ ପାଣି ଟିକେ ଆଣିଲୁ, ପାଣି ସୁବିଧା ନାହିଁ, କରେଣ୍ଟ ଏକା ବେଶୀ ଅସୁବିଧା ହେଉଛି ଏତେ ଆମ ଗାଁରେ। ଏବେ ତ କିରାସିନ ବି ମିଳେ ନାହିଁ, କିଛି ନାହିଁ, ଖାଲି ରାତିରେ ସେମିତି ଏକା ରହିଯାଉଛି। ରୋଡ଼ ବି ଟିକେ ହେଲା, ଏବେ ପୁରା ରୋଡ଼ ଖରାପ ହେଇଯାଇଛି, ଗାଡ଼ି ଯାକ ଟିକେ ଲୋଡ଼ ଆଣବାଟା ଟିକେ ଖରାପ ହେଇଗଲାଣି, ରୋଡ଼ ବି ଟିକେ ତାର ଗତି ନାହିଁ, ସେମିତି ହେଇଯାଇଛି। ତାପରେ ଆମକୁ ଟିକେ ସୁବିଧା ପାଇଁ ବୋଲିକି ଟିକେ କରେଣ୍ଟ ଟିକେ ଦରକାର, ଆମେ ଯେତେ ମନ୍ତ୍ରୀ ପାଖରେ ଗଲେ ବି ସେ ଆମର କହିବାର ତାଙ୍କେ ରିସିଭ୍ କରୁନାହାନ୍ତି, ହେଇଗଲା ବାବୁ ହେଇଗଲା କାଲି ସେମିତି କହୁଛନ୍ତି, ସିନା କିଛି କାମ ଦେଖାଉ ନାହିଁ। 24 ବର୍ଷ ଶାସନରେ ବିକାଶର ଡିଣ୍ଡିବ ପିଟୁଥିଲା ପୂର୍ବ ସରକାର, କିନ୍ତୁ ଏ ହେଉଛି ବିକାଶର ବାସ୍ତବ ଚିତ୍ର, ଏ ଦୃଶ୍ୟ ହିଁ ବୟାନ କରୁଛି। ପୂର୍ବ ସରକାରଙ୍କ ଆନ୍ତରିକତା ଅଭାବ ଓ ପ୍ରଶାସନର ଅବହେଳା କାରଣରୁ କିପରି ଦୁର୍ଗମବାସୀଙ୍କ ଭାଗ୍ୟ ଭବିଷ୍ୟତ ଅନ୍ଧକାର ପାଲଟିଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦ ଓ କଲ୍ୟାଣ ସିଂହପୁରରୁ ଗଣେଶ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।